ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ଆପଣମାନେ ଆଇଟିଆଇ କରିବା ଭାବୁଛନ୍ତି କି? ତାହେଲେ ଭିଡିଓଟି ଖାସ୍ କରି ଆପଣଙ୍କ ପାଇଁ। ନିଶ୍ଚିତ ଭାବେ ଭିଡିଓଟିକୁ ଶେଷ ଯାଏ ଦେଖିକି ଯାଆନ୍ତୁ। ଭିଡିଓଟି ଦେଖି ସାରିଲା ପରେ ଆଇଟିଆଇକୁ ନେଇକି ଆପଣଙ୍କ ମନରେ ଯାହା ବି ଡାଉଟ୍ ଅଛି ତାହା 90% କ୍ଲିୟର ହେଇଯିବ। ଭିଡିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଇଟିଆଇର ଫୁଲ୍ ଫର୍ମ କ'ଣ? ଆଇଟିଆଇର ଫୁଲ୍ ଫର୍ମ ହେଉଛି ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ଆଇଟିଆଇକୁ ଆପଣ କଲେଜ ଭାବିବେନି, ଏହା ହେଉଛି ଶିଳ୍ପ ତାଲିମ କେନ୍ଦ୍ର, ଅର୍ଥାତ୍ ଏଠି ଟ୍ରେନିଂ ସହିତ ପାଠ ପଢ଼ାଯାଏ। ଆଇଟିଆଇରେ ମୁଖ୍ୟତଃ ଥିଓରି ଅପେକ୍ଷା ପ୍ରାକ୍ଟିକାଲକୁ ଅଧିକ ଗୁରୁତ୍ୱ ଦିଆଯାଏ। ଏଇଟା ମନେ ରଖିଥିବେ, ଆଇଟିଆଇରେ ଆପଣ ଆସିଲେ 8 ଘଣ୍ଟା ଆପଣଙ୍କୁ ପରିଶ୍ରମ କରିବା ପାଇଁ ପଡ଼ିବ। ସକାଳ 9:30ରୁ 5ଟା ଯାଏ ଆପଣଙ୍କୁ କଲେଜ ଭିତରେ ରହିବା ପାଇଁ ପଡ଼ିବ। ଏଇଟା କିଛି ଛୁଆକୁ ହଜମ ହୁଏନି, ମୋତେ ବି ପ୍ରଥମ ହଉନଥିଲା, ଏବେ ହେଇଗଲାନି ଯେହେତୁ ଯିବା ସମୟ ଆସିଗଲାନି ନା ସେଥିପାଇଁ। ତ ଆଇଟିଆଇରେ ହେଉଛି ସିବିଟି ଏକ୍ଜାମ ହୁଏ, ପ୍ରାକ୍ଟିକାଲ ଏକ୍ଜାମ ହୁଏ, ଟୋଟାଲ 600 ମାର୍କର ଏକ୍ଜାମ ହବ। ଆପଣଙ୍କର ସେକ୍ସନାଲ 200 ରହିବ, ପ୍ରାକ୍ଟିକାଲ 250, ସିବିଟି ହେଉଛି 150 ମାର୍କ, ଯୋଉଟା ଆପଣଙ୍କ ଥିଓରି ବେସ୍। ସେଟା ପାଇଁ ଆପଣଙ୍କୁ ନିମିମୁକ୍ ଟେଷ୍ଟ ପ୍ରାକ୍ଟିସ କରିବା ପାଇଁ ପଡ଼ିବ। ପ୍ରାକ୍ଟିକାଲ ଆପଣ ଯେମିତି ପ୍ରାକ୍ଟିକାଲ କରିବେ ସେଇଭଳି ଭାବେ ମାର୍କ ପାଇବେ। ସେକ୍ସନାଲ ଯୋଉଟା ଆପଣଙ୍କ ରେକର୍ଡ, ଆଇଟିଆଇରେ ଲେଖା ପାଠଟା ବହୁତ ଅଧିକା। ଥିଓରି ଲେଖିବା ପାଇଁ ପଡ଼ିବ, ପ୍ରାକ୍ଟିକାଲ ଲେଖିବା ପାଇଁ ପଡ଼ିବ, ଇଡି ଡବ୍ଲ୍ୟୁଏସ୍ ସବୁ କିଛି ରେକର୍ଡ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ତାପରେ ବି ତୁମର ବିହେଭିୟର ଦେଖିକି ତୁମ ସାର୍ ମାନେ ଟ୍ରେଡ୍ ଟିଚର ମାର୍କ ଦେବେ। ନେକ୍ସଟ ହେଉଛି ଆପଣଙ୍କର ୱାର୍କ ପ୍ଲେସରେ ଯେଉଁ କାମ, ୱାର୍କ ପ୍ଲେସରେ କାମ ଯେମିତି ଯିଏ ଯାହାର ଇଲେକ୍ଟ୍ରିସିଆନ ଫିଟର ଯିଏ ଯାହାର ୱାର୍କ ପ୍ଲେସରେ କାମ କରିବ। ଇଲେକ୍ଟ୍ରିସିଆନ ମୁଖ୍ୟତଃ ଇଲେକ୍ଟ୍ରିସିଆନ କଥା କହିବା ପାଇଁ ଚାହୁଁଛି ମୁଁ, ଯେହେତୁ ମୁଁ ଇଲେକ୍ଟ୍ରିସିଆନ ଷ୍ଟୁଡେଣ୍ଟ। ଇଲେକ୍ଟ୍ରିସିଆନରେ ମେଣ୍ଟେନାନ୍ସ କାମଟା ଅଧିକା ଥାଏ, ତ ଯେକୌଣସି ଯେ ଜାଗା ବି ଗଲେ ଆପଣ ମେଣ୍ଟେନାନ୍ସ କରିବା ପାଇଁ ଯିବେ, ଖରା ହଉ କି ବର୍ଷା ହଉ କି ଶୀତ ହଉ, ଠିକ୍ ଅଛି। ଆଉ ଆଇଟିଆଇରେ ଯେ ଡାଇରେକ୍ଟ ଯାଇକି ଆପଣଙ୍କୁ 3 ଫେଜ୍ କାମ ସେମିତି ନୁହେଁ, ସାର୍ ଥିବା ଅବସ୍ଥାରେ ଆପଣଙ୍କୁ କାମ କରିବା ପାଇଁ ଦେବେ। ଆଉ ରହିଲା ହଷ୍ଟେଲ, ହଷ୍ଟେଲରେ ନିଜେ କାମ ନିଜେ କରିବେ। ହଷ୍ଟେଲରେ ତ ଖାଇବା ଯେମିତି ଯାହା ମିଳିବ ଆପଣ ଖାଇବେ। ନେକ୍ସଟ କଥା ହେଉଛି ଆଇଟିଆଇ ପରେ ଜବ୍ ଅପରଚ୍ୟୁନିଟି କେମିତି ଅଛି। ଆଇଟିଆଇ ପରେ ଆପଣଙ୍କୁ କ୍ୟାମ୍ପସ୍ ଆସିବ, ତା ସହିତ ଆପଣ ଗଭର୍ଣ୍ଣମେଣ୍ଟ ଆପ୍ରେଣ୍ଟିସ୍ ମଧ୍ୟ କରିପାରିବେ। ରେଲୱେ, ଡିଆରଡିଓ, ଟିପିଏନ୍ଡିଏଲ୍ ଯେକୌଣସି ସେକ୍ଟରରୁ ଆସିବ, ପ୍ରାଇଭେଟ ସେକ୍ଟର ହଉ ଗଭର୍ଣ୍ଣମେଣ୍ଟ ସେକ୍ଟରରୁ ରେଲୱେ ଅପରଚ୍ୟୁନିଟି ଆସିବ। ବହୁତ ପିଲାଙ୍କ ମନରେ କନଫ୍ୟୁଜ୍ ଥାଏ ଯେ ଆଇଟିଆଇ କରିସାରିଲା ପରେ ଆମର ଜବ୍ ଅପରଚ୍ୟୁନିଟି ଅଛି ନା ନାହିଁ। ମୁଁ ତ ତାଙ୍କୁ କ୍ଲିୟର କହିଦେବା ପାଇଁ ଚାହୁଁଛି, ଯଦି ଆପଣ ଗୋଟେ ଭଲ ସ୍କିଲ୍ଡ ପର୍ସନ୍ ହେଇଯିବେ, ତାହେଲେ ଆପଣ ଜବ୍ ଆପଣଙ୍କୁ ଖୋଜି ଆସିବ। ଆପଣ ଜବ୍ ପାଖକୁ ଯିବା ଦରକାର ନାହିଁ, ଆପଣଙ୍କ ପାଖକୁ ଜବ୍ ଆସିବ। ତେଣୁ ଆଇଟିଆଇରେ କେବଳ ମାର୍କ ପାଇଁ ଆସନ୍ତୁନି, ଆଇଟିଆଇକୁ ଆସନ୍ତୁ ଯେମିତି ଆପଣ ଗୋଟେ ସ୍କିଲ୍ଡ ହେଇକି ବାହାରିକି ଯିବେ। ଯଦି ଆପଣଙ୍କୁ ଆଇଟିଆଇର କିଛି ବି ଡିଟେଲ୍ସ ଜାଣିବାର ଅଛି, ମୁଁ ଏଇଟା ସର୍ଟ ଭିଡ଼ିଓ ବନାଉଛି, ଯଦି ଆପଣଙ୍କୁ ଭଲ ଲାଗିଲା ଭିଡ଼ିଓଟା ତ ଆପଣ କମେଣ୍ଟ କରିବେ, ମୁଁ ନିଶ୍ଚିତ ଏହା ଉପରେ ଗୋଟେ ଫୁଲ୍ ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ରହୁଛି, ନମସ୍କାର।